प्रतिवर्ष मई मास 3 तारिखରେ सूर्य दिवस पालन କରାଯାଏ। ଆଜି ଆମେ सूर्य दिवस ପାଳନ କରି ଆସୁଛେ। ଏ ପୃଥିବୀରେ ଦୁଇ ଜଣ ସର୍ବଦା ଗତିଶୀଳ, ସେମାନେ ହେଲେ ଚନ୍ଦ୍ର ଓ ସୂର୍ଯ୍ୟ। ସୂର୍ଯ୍ୟ ସୌରଜଗତର ସୃଷ୍ଟିକର୍ତ୍ତା, ସେ ସକଳ ଶକ୍ତିର ଆଧାର। ତାଙ୍କ ଯୋଗୁଁ ଋତୁ ପରିବର୍ତ୍ତନ, ଦିନ ରାତି ଓ ଜୀବଜଗତ ସମ୍ଭବ ହୋଇଛି। ତାଙ୍କ ବିନା ଏ ସୃଷ୍ଟି କଳ୍ପନାତୀତ। ବ୍ରହ୍ମ ବୈବର୍ତ ପୁରାଣ ଅନୁସାରେ ସୂର୍ଯ୍ୟ ହିଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସେ ନିଜେ ପରମ ବ୍ରହ୍ମ, ଜଗତ ପିତା, ଧର୍ମ ଦେବତା। ହିନ୍ଦୁମାନେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳଦାନ ପୂର୍ବକ ନମସ୍କାର କରନ୍ତି, କାରଣ ସେ ହେଉଛନ୍ତି ଜଳଧାରା ପ୍ରିୟ। ବୈଦିକ ଯୁଗରେ ସୂର୍ଯ୍ୟ ପ୍ରଧାନ ଆରାଧ୍ୟ ଦେବତା ଥିଲେ। ତାଙ୍କୁ ପ୍ରାତଃ କାଳରେ ଜଳ, ମଧ୍ୟାହ୍ନରେ ପୁଷ୍ପ ଓ ସନ୍ଧ୍ୟାରେ ଚନ୍ଦନ ଆଦି ଅର୍ଘ୍ୟ ପ୍ରଦାନ କରାଯାଉଥିଲା। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ମହେଶ୍ୱର ଓ ସନ୍ଧ୍ୟା ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ଅର୍ଥାତ୍ ସୃଷ୍ଟି, ସଂହାର ଏବଂ ପାଳନକର୍ତ୍ତା ରୂପେ ବିଚାର କରାଯାଉଥିଲା। ସୂର୍ଯ୍ୟଙ୍କୁ ଉପାସନା କରି ଯୁଧିଷ୍ଠିର ଏକ ପାତ୍ର ଲାଭ କରିଥିଲେ, ଯେଉଁଥିରୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସେ ଦାନ କରୁଥିଲେ। ହର୍ଷବର୍ଦ୍ଧନଙ୍କ ସଭାକବି ମୟୂର ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏକ ଶତକ ରଚନା କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ଶାମ୍ବ ପୁରାଣରେ ବର୍ଣ୍ଣିତ ଅଛି, ଏକଦା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ପିତାଙ୍କ ଅଭିଶାପରେ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଏଥିରୁ ମୁକ୍ତି ଲାଭ ନିମନ୍ତେ ଦେବର୍ଷି ନାରଦ ପରାମର୍ଶକ୍ରମେ ମୈତ୍ରେୟ ବନରେ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରିଥିଲେ। ଏଥିରେ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହୋଇ କହିଥିଲେ, ଆଜିଠୁ ମର୍ତ୍ତ୍ୟଲୋକରେ ଯିଏ ମୋ ମନ୍ଦିର ନିର୍ମାଣ କରିବ ସେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ସୂର୍ଯ୍ୟ ଓଙ୍କାର ରୂପେ ଭାରତୀୟ ଧର୍ମଗୋଷ୍ଠୀରେ ବିଦ୍ୟମାନ ଓ ସେ ନିରାକାର ନିରଞ୍ଜନ। ସେ ସମସ୍ତଙ୍କର ପୂଜ୍ୟ, ସେ ସର୍ବଶକ୍ତିମାନ, ସର୍ବରୋଗ ଶୋକ ଏବଂ ଦୁଃଖ ନିବାରକ ପରମେଶ୍ୱର। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡାହାଣ ପଟେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତାପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଦେନ୍ ସବସ୍କ୍ରାଇବ୍ ହେଇଯିବ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।